ଏଥର ଆଉ ନାହିଁ ଚିନ୍ତା। ନବୀନ ସରକାର ତରଫରୁ ମହିଳାମାନଙ୍କ ପାଇଁ ଜାରି ହେଲା ଅନେକ କିଛି ଆର୍ଥିକ ସହାୟତା ଯୋଜନା। ନବୀନ ଯୋଜନା ଅନୁସାରେ ମହିଳାମାନେ 3000 ଟଙ୍କା ଲେଖାଏଁ ପାଇବେ। ପୂର୍ବରୁ ନବୀନ ସରକାର ଛାତ୍ରଛାତ୍ରୀ ଓ କଳାକାରମାନଙ୍କ ପାଇଁ ମୋଟା ରକମର ଆର୍ଥିକ ରାଶି ପ୍ରଦାନ କରିବା ଘୋଷଣା କରିଥିବା ବେଳେ ପୁଣି ଆଉ ଏକ ଯୋଜନା ସାମ୍ନାକୁ ଆଣିଛନ୍ତି। ଏହାସହ ବଢିଲା ମାଟ୍ରନଙ୍କ ପାରିଶ୍ରମିକ। 5000 ବଢିଲା ଜନଜାତି ଛାତ୍ର ନିବାସ ମାଟ୍ରନଙ୍କ ପାରିଶ୍ରମିକ। ସେମାନଙ୍କ ପାରିଶ୍ରମିକ 10,000ରୁ 15,000 ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ କାର୍ଯ୍ୟରୁ ନିବୃତ୍ତ ପରେ ମିଳିବ ସେମାନଙ୍କୁ 1 ଲକ୍ଷ ଟଙ୍କା ସହାୟତା ଦିଆଯିବା ନେଇ ଘୋଷଣା କରାଯାଇଛି। କାର୍ଯ୍ୟବେଳେ ମୃତ୍ୟୁ ହେଲେ ମିଳିବ 2 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ସ୍ୱୟଂ ସହାୟତା ଗୋଷ୍ଠୀ ପାଇଁ ନବୀନ ସରକାର ଆଣିଛନ୍ତି ଅନେକ ନୂଆ ନୂଆ ସୁବିଧା। ଯାହା ମାଧ୍ୟମରେ ମହିଳାମାନେ ନିଜ ସ୍ଥିତିକୁ ସୁଧାରି ପାରିବେ। କେବଳ ସେତିକି ନୁହେଁ, ଆର୍ଥିକ ସହାୟତା ସାଙ୍ଗକୁ ବିନା ସୁଧରେ ଲୋନ ଯୋଗାଇ ଦେବେ ନବୀନ ସରକାର। ପ୍ରାୟତଃ 7000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏ ବାବଦରେ ବ୍ୟୟ କରୁଛନ୍ତି ସରକାର। ପ୍ରତି ପ୍ରତି ଏସଏଚଜି ମହିଳାଙ୍କୁ ଯୋଗାଇ ଦିଆଯିବ 3000 ଟଙ୍କା। ପ୍ରଥମ କିସ୍ତିରେ ମହିଳାମାନଙ୍କୁ ହଜାରେ ଟଙ୍କା ଲେଖାଏଁ ଦିଆଯିବ। ଯେଉଁଥିରେ ୟୁନିଫର୍ମ କିଣିବେ ମହିଳାମାନେ। ପରେ ଦ୍ୱିତୀୟ କିସ୍ତିରେ ଆଉ ବାକି 2000 ଟଙ୍କା ପ୍ରଦାନ କରାଯିବ। ଯେଉଁ ପଇସାରେ ବ୍ଲେଜର କିଣିବେ ମହିଳାମାନେ। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସରକାର ଯୋଜନା ଉପରେ ଯୋଜନା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।